ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ୍ଟିକୁ ନିଶ୍ଚୟ ଦେଖୁଥିବେ। ମାତ୍ର ଆପଣମାନଙ୍କ ଏହି ସିରିଏଲ୍ରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କର ପ୍ରକୃତ ନାମ କ'ଣ ଏବଂ ସେମାନଙ୍କର ବୟସ କେତେ, ଏ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଦାମିନୀ। ତେବେ ଦାମିନୀଙ୍କର ପ୍ରକୃତ ନାମ ହେଉଛି ଚୁନିରିଆ ଏବଂ ତାଙ୍କର ବୟସ ହେଉଛି 33 ବର୍ଷ। ତେବେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ଧନଶ୍ରୀ। ତେବେ ଧନଶ୍ରୀଙ୍କର ପ୍ରକୃତ ନାମ ହେଉଛି ପ୍ରିୟା ପଣ୍ଡା ଏବଂ ତାଙ୍କର ବୟସ ହେଉଛି 25 ବର୍ଷ। ତେବେ ଏହାପରେ ଆସୁଛନ୍ତି ମହିମା, ଯିଏକି ଏହି ସିରିଏଲ୍ରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତେବେ ମହିମାଙ୍କର ପ୍ରକୃତ ନାମ ହେଉଛି ପ୍ରାଚୀ ଏବଂ ତାଙ୍କର ବୟସ ହେଉଛି 22 ବର୍ଷ। ତେବେ ଏହି ଲିଷ୍ଟର ଚତୁର୍ଥରେ ଆସୁଛନ୍ତି ସମର। ତେବେ ସମରଙ୍କର ପ୍ରକୃତ ନାମ ହେଉଛି ସୋହମ ସିଂ ଏବଂ ତାଙ୍କର ପ୍ରକୃତ ବୟସ ହେଉଛି 33 ବର୍ଷ। ତେବେ ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ପବିତ୍ରା, ଯିଏକି ଲିଡ୍ ହିରୋଇନ୍ ଇଦିଙ୍କ ମା ଚରିତ୍ରରେ ନଜର ଆସୁଛନ୍ତି। ତେବେ ପବିତ୍ରାଙ୍କର ପ୍ରକୃତ ନାମ ହେଉଛି ମୋନିକା କରନ୍ ଏବଂ ତାଙ୍କର ବୟସ ହେଉଛି 25 ବର୍ଷ। ତେବେ ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ଲିଡ୍ ହିରୋ ଆରବ। ତେବେ ହ୍ୟାଣ୍ଡସମ୍ ଅଭିନେତା ଆରବଙ୍କର ପ୍ରକୃତ ନାମ ହେଉଛି ସନୋଜ କୁମାର ଏବଂ ତାଙ୍କର ବୟସ ହେଉଛି 27 ବର୍ଷ। ତେବେ ଏହି ଲିଷ୍ଟର ସପ୍ତମରେ ଆସୁଛନ୍ତି ଲାଲି। ତେବେ ଲାଲିଙ୍କର ପ୍ରକୃତ ନାମ ହେଉଛି କୁନି ପଣ୍ଡା ଏବଂ ଲାଲିଙ୍କର ପ୍ରକୃତ ବୟସ ହେଉଛି 40 ବର୍ଷ। ତେବେ ଏହି ଲିଷ୍ଟର ଅଷ୍ଟମରେ ଆସୁଛନ୍ତି ରୋମା। ତେବେ ରୋମାଙ୍କର ପ୍ରକୃତ ନାମ ହେଉଛି ଡେଜି ସିଂ ଏବଂ ତାଙ୍କର ବୟସ ହେଉଛି 36 ବର୍ଷ। ତେବେ ଏହି ଲିଷ୍ଟର ନବମରେ ଆସୁଛନ୍ତି ରୋମି। ତେବେ ରୋମିଙ୍କର ପ୍ରକୃତ ନାମ ହେଉଛି ଅମରଜିତ ମିଶ୍ର ଏବଂ ତାଙ୍କର ପ୍ରକୃତ ବୟସ ହେଉଛି 26 ବର୍ଷ। ତେବେ ଏହି ଲିଷ୍ଟର ଦଶମରେ ଆସୁଛନ୍ତି ଏହି ସିରିଏଲ୍ର ମୁଖ୍ୟ ଅଭିନେତ୍ରୀ ଇତି। ତେବେ ଇତିଙ୍କର ପ୍ରକୃତ ନାମ ହେଉଛି ସିମରନ ଦାସ ଏବଂ ତାଙ୍କର ପ୍ରକୃତ ବୟସ ହେଉଛି 24 ବର୍ଷ। ତେବେ ଏହାପରେ ଆସୁଛନ୍ତି ତିଳୋତ୍ତମା। ତେବେ ତିଳୋତ୍ତମାଙ୍କର ପ୍ରକୃତ ନାମ ହେଉଛି ବବି ପରିଡ଼ା ଏବଂ ତାଙ୍କର ପ୍ରକୃତ ବୟସ ହେଉଛି 34 ବର୍ଷ। ତେବେ ଏହି ଲିଷ୍ଟର ଶେଷରେ ଆସୁଛନ୍ତି ସତ୍ୟମୂର୍ତ୍ତି। ତେବେ ସତ୍ୟଙ୍କର ପ୍ରକୃତ ନାମ ହେଉଛି ବିକାଶ ନାୟକ ଏବଂ ତାଙ୍କର ବୟସ ହେଉଛି 49 ବର୍ଷ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲ୍ରେ କେଉଁ କଳାକାରଙ୍କର ଆକ୍ଟିଂ ବେଶୀ ପସନ୍ଦ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।